ଲାଇଫ୍ରେ ତିନିଟା ଜିନିଷ ଆମକୁ ଲୋକମାନେ ନ ମାଗିକି ବି ତାଙ୍କ ଆଡ଼ୁ ସବୁବେଳେ ଅଫର୍ କରିଦିଅନ୍ତି। ସେଇଟା କ'ଣ? ଧୋକା ଆଉ ଧିକ୍କାର ଆଉ ଧକ୍କା। ଧୋକା, ନିଜ ଲୋକମାନେ ଏମିତି ଧୋକା ଦିଅନ୍ତି, ମାନେ କୁହନ୍ତିନି ଯେଉଁ ଅତି ଚାଲାକ ହେଇକି ମଜାଳିଆ ଗପଟା କରନ୍ତି। ମଜା ମଜାରେ କରୁ କରୁ ଥଟ୍ଟା ମଜାଟା ହେଉଛି ଅତି ଚାଲାକ ଭାବରେ ଯେଉଁ ଇନସଲ୍ଟ କରିବା, ସେଇଟା ହେଉଛି ଧକ୍କା, ମାନେ ଧୋକା। ଧୋକା କହିବା, ଧକ୍କା କହିବା ଆଉ ଧିକ୍କାର ବି କହିବା, ତାଙ୍କର ସେ ତିନିଟା ୱାର୍ଡ଼ର ମିନିଂ, ମାନେ ମିନିଂ ହିଁ ସେଇଆ। ମାନେ ଏମିତି ଧୋକାରେ ତୁମକୁ ରଖନ୍ତି ସେମାନେ, ତୁମେ ଭାବିବ କି ହଁ, ସେ ମୋ ପାଇଁ ବହୁତ ଭଲ କରୁଛି, ଯାହା ହେଲେ ତ ସେ ମୋ ନିଜର ନା। ସବୁବେଳେ ହିଁ ନିଜର ଛୁଆ, ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ଦେଖି ଆସୁଛି। କହିହେବନି କି ବାପା ମା ଗୋଟେ ପୁଅକୁ ଭଲ ପାଇଲେ ଗୋଟେ ଝିଅକୁ ସେତିକି ଭଲ ପାଇବେ, କି ଗୋଟେ ଝିଅକୁ ସେତିକି ଭଲ ପାଇଲେ ଗୋଟେ ପୁଅକୁ ସେତିକି ଭଲ ପାଇବେ। କେବେ ପାଇବେନି। ଏଇଟା ମୁଁ ମୋ ଅଙ୍ଗେ ଲିଭେଇଛି ବୋଲି ମୁଁ କହୁଛି। ସେତିକି କେବେ ସେମାନେ କରିପାରନ୍ତି ନାହିଁ। କରିପାରନ୍ତି ନାହିଁ ବୋଲି ଦୁନିଆ ଆଗରେ ଦେଖେଇ ହୁଅନ୍ତି। ଆଉ କିଛିଟା ତୁମର ଟିକେ କିଛିଟା ଲାକୁନା ପାଇଗଲେ ସେମାନେ କ'ଣ କରିବେ? କହିବା ପାଇଁ ଷ୍ଟାର୍ଟ କରିଦେବେ। ଧକ୍କା, ଧକ୍କା ତୁମକୁ ସେତେବେଳେ ଦେବେ ଯେତେବେଳେ ତୁମେ ତୁମ ଲାଇଫରେ ପୁରା ଏକୁଟିଆ ହେଇଯାଇଥିବ। ମାନେ ତୁମର ଗୋଟେ ସାହାରା ବୋଲି ମାନେ କହିଲେ ସେଇମାନେ ହିଁ ଥିବେ, କିନ୍ତୁ ସେମାନେ ହିଁ ତୁମକୁ ପ୍ରଥମ ଫାଷ୍ଟ ଧୋକା ଦେବେ। ଯେମିତି ମୁଁ ମୋ କଥା କହୁଛି, ଯେମିତି ଆରେଞ୍ଜ ମ୍ୟାରେଜ୍ ହେଲା। ଆରେଞ୍ଜ ମ୍ୟାରେଜ୍ ସେ କ'ଣ, କେମିତି, କାହିଁକି, କେଉଁଠି ନ ଜାଣି ନ ଶୁଣି, ମାନେ ଭଲସେ ନ ପରଖିକି ସେମାନେ କ'ଣ କଲେ? ବାହାଘର କରିଦେଲେ। ଠିକ୍ ଅଛି, ବାହାଘର କଲ। ତାପରେ ବି ଯଦି ତମ ମୋର କିଛି ଅସୁବିଧା ହେଲା, ମୁଁ ଆସିକି ଘରେ ରହିଲି। ଘରେ ତ ସବୁ ସବୁ ଠିକ୍ ଠାକ୍ ଚାଲିଥିଲା, କିନ୍ତୁ ଭାଉଜ ରାଣୀ ଆସିବା ପରଠାରୁ ମ୍ୟାଡ଼ାମ୍ ସେଠୁ ଉତ୍ପାତ ଆରମ୍ଭ କଲେ। ଉତ୍ପାତ ଆରମ୍ଭ କଲେ, କିଛି ତ ଗୋଟେ କାହାର ସେମାନଙ୍କର। ଦେଖନ୍ତୁ, ଯଦି ମୋର କିଛି ୱିକ୍ ପଏଣ୍ଟକୁ ଜଣେ ନ ଧରିଲା, ସେ ମୋତେ ନଚେଇ ପାରିବନି। ତେଣୁକରି ୱିକ୍ ପଏଣ୍ଟକୁ ତାର ଧରିଛି ବୋଲି ଭାଇକୁ ନଚଉଛି, ଘରକୁ ନଚଉଛି। ତେଣୁକରି ମୋ ଘରେ ବି ମୋତେ ସପୋର୍ଟ ଦେଲେନି ଆଉ ମୋତେ କୁହାଗଲା କି ମୁଁ ବହୁତ ଚାଲାକ। ଆଜ୍ଞା, ମୁଁ ଯଦି ବହୁତ ଚାଲାକ ହେଇଥାନ୍ତି, ମୋ ବାପ ଘର ଛାଡ଼ି, ଶାଶୁ ଘର ଛାଡ଼ି ମୁଁ ଏକୁଟିଆ ଆସିକି ରହିଥାନ୍ତି, ହ୍ୟାଣ୍ଡ ଟୁ ମାଉଥ୍ ଖାଉଥାନ୍ତି? ମୁଁ ହେଉଛି ଅତି ଚାଲାକ। ଯେଉଁ ଅଭଦ୍ର ବି କହିଛି ଅତି ଚାଲାକ, ତାକୁ କେମିତି ମାନେ ମୁଁ ବୁଝେଇବି? ମୋ ପାଖେ ଭାଷା ହିଁ ନାହିଁ। ଅତି ଚାଲାକ, ଠିକ୍ ଅଛି, ମୁଁ ଆଜି ଅତି ଚାଲାକ। ଧିକାର। ଏବେ କୁହନ୍ତୁ ମୋତେ, ମୁଁ ବାପ ଘରେ ମୋର ଯେଉଁ ଭାଉଜରାଣୀ ଅସୁବିଧା କଲେ ଆଉ ସ୍ୱାମୀ ମୋର ଯାହା ଯେମିତି ମୋତେ ସପୋର୍ଟ କଲେ, ତେଣୁକରି ମୁଁ ଘର ଛାଡ଼ିକି ଆସିଲି। ସ୍ୱାମୀଙ୍କର କିଛି ଅଭାବ ହିଁ ନାହିଁ, କାରଣ ସେଠି ତାଙ୍କର ଯେଉଁଟା ମୁଁ ଖୋଜୁଥିଲି, ମନଟା, ମନଟା ହିଁ ବହୁତ ଅଭାବ ତାଙ୍କ ପାଖରେ। ଆଉ ଯେଉଁଟା ସେ ସାତ ଜନ୍ମରେ ବି ତାଙ୍କ 14 ପୁରୁଷରେ କାହାର ନାହିଁ କି ନଥିବ ବୋଧେ, ମୋତେ କାହିଁ ଲାଗୁନି। କାରଣ ନାହିଁ ବୋଲି ତ ସମସ୍ତେ ଛାଡ଼ିକି ସେମାନଙ୍କୁ ଯାଉଛନ୍ତି ଆଉ ଆଗକୁ ବି ଯିବେ ଯଦି ସେ ଥାର୍ଡ଼ ମ୍ୟାରେଜ୍ କରନ୍ତି। କାରଣ ମୋ ଶାଶୁ ସବୁବେଳେ କହିବେ, ତୁ ଥାର୍ଡ଼ ମ୍ୟାରେଜ୍ କରିବ ମୋ ପୁଅ, ମୋ ପୁଅ କ'ଣ ଅସୁନ୍ଦର? ମୋ ପୁଅ କ'ଣ ଅନକ୍ୟାପେବଲ୍? ମୁଁ ଜାଣିନି କେଉଁ କ୍ୟାପେବଲ୍ କି କ'ଣ ସିଏ, ମୁଁ କିଛି କହିପାରିବିନି ସେ ବିଷୟରେ। କିନ୍ତୁ ଏତିକି କହିବି, ଯେତେବେଳେ ଧିକାର, ଧିକାର କଥା କହୁଥିଲି ମୁଁ, ଯେତେବେଳେ ମୁଁ ଆସିକି ରହିଲି, ସେତେବେଳେ ମୁଁ ଯାହାହେଲେ ତ ଜବ୍ କରିବି କି ଟ୍ୟୁସନ୍ କରିବି, ଗୋଟେ ଛୋଟ ଛୁଆ ଅଛି, ତାକୁ ଦେଖିବି, ତା ଟାଇମ୍ ଦେଖିକି ମୋତେ ମୋର ଟାଇମ୍ ସେଟ୍ କରିବାର ଅଛି। ସେଠି ଆମ ଘରେ କୁହାହେବ କି ମୋତେ ଦେହ ବିକି, ଦେହ ବିକିଲେ ପଇସା ହେଇଯାଏ କି? ଆଚ୍ଛା, ମୋତେ ତ ଆମ ଘରେ ଏମିତି କଥା ପଦେ କେବେ ବି କେହି କହିନାହାନ୍ତି, କିନ୍ତୁ ମ୍ୟାଡ଼ାମ୍ ଆସିଲା ଦିନଠାରୁ ଚାଲିଛି। ମ୍ୟାଡ଼ାମ୍ କ'ଣ ଦେହ ବେପାରରେ ଲିପ୍ତ ଥିଲେ କି ନା ତାଙ୍କ ଘରେ କିଏ କ'ଣ କରୁଥିଲେ ବୋଲି ସେ କଥା ଜାଣିଥିବେ? କଥା କଥାରେ ଛିଙ୍କ ପଡ଼ିଲା, ମେ ବି ସତ ହେଇଥିବ। ସେମାନେ ଯାଉଥିବେ, କଥା କଥାରେ ସେମାନେ କୁହନ୍ତି, ମାଳିସାହିରେ ବସିବ। ମାଳିସାହି କ'ଣ ସେମାନେ ଯାଉଥିଲେ କହି ତ ପାରିବିନି, କିନ୍ତୁ ତାଙ୍କର ପ୍ରତିଟି ୱାର୍ଡ଼ରେ ବେଧେଇ, ଛତର ଖାଇ, ଇଏ ସିଏ ଯାହା ବି ସେ କୁହନ୍ତି, ସେସବୁ, ସରି, ସେସବୁ ଲାଙ୍ଗୁଏଜର ଆମେ କେବେ ଶୁଣିନୁ। ହଁ, ଶୁଣିଛୁ, ସମସ୍ତେ ସବୁ ଲାଙ୍ଗୁଏଜ ଶୁଣନ୍ତି, କିନ୍ତୁ କୁହନ୍ତିନି। ଏବେ ମୁଁ କହୁଛି, ମୋର ସେତିକି ମୋତେ ମୋ ଉପରେ ବିତିଛି ବୋଲି ତ ମୁଁ କହୁଛି। କାରଣ ମୋ ପ୍ରୋଫାଇଲ୍ ଆଜକୁ 2012ରୁ ମୁଁ ଖୋଲିଲାଣି ମୋର ଫେସବୁକ୍ I D. Insta ତ ମୁଁ ଏବେ ଖୋଲିଛି ରିସେଣ୍ଟଲି। ଦେଖିବେ, ତଥାପି ମୋର କୌଣସି ଗୋଟେ ସିଙ୍ଗିଲ୍ର ମାନେ ଖରାପ କଥା ନଥିବ କି ଖରାପ କମେଣ୍ଟ ନଥିବ। କିନ୍ତୁ ମୁଁ ଆଜିକା ଡେଟ୍ରେ ମୁଁ ସେଇଭଳିଆ ହେଇଗଲାଣି, କାରଣ ମୁଁ ଜାଣିଛି ମୋତେ କେହି ଟଙ୍କାଟେ ଦେବାକୁ ଆସିବେନି କି ମୁଁ କାହାର ମାଗଣାରେ ଟଙ୍କାଟେ ବି ଖାଇବିନି। ହଁ, ଦେବି ପଛେ, ମୁଁ କେବେ ମାଗଣାରେ କାହାର ଟଙ୍କାଟେ ବି ଖାଇବିନି। ବାଇ ଏନି, ଯେମିତି ହେଲେ ବି, ଯେଉଁ ଉପାୟରେ ହେଲେ ବି ମୁଁ ତାକୁ ରିଟର୍ଣ୍ଣ ହିଁ ଦେଇଦିଏ। ଆଉ ମୁଁ ଜାଣିନି, କିନ୍ତୁ ପଇସା ମୋତେ ଆଜି ପର୍ଯ୍ୟନ୍ତ କିଣିପାରେନି, କାହା ପଇସା ବି। ଯଦି ମୋତେ ପଇସା କିଣିଥାନ୍ତା ଆଉ ମୁଁ ଶାଶୁଘର ଛାଡ଼ିକି ଆସିଥାନ୍ତି କି? ଯଦି ମୁଁ ଏତେ ଚାଲାକ ହେଇଥାନ୍ତି, ଶାଶୁ ଯେତେବେଳେ ଆସିକି ମୋ ଝରକା ପାଖରେ କାନ୍ଦନ୍ତି, ମୋ ସୋଫାରେ ବସନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଶୋଇଲା ବେଳେ, ମୁଁ ସେଠି ଆଉ ଚାଲାକି ହେଇଥିଲେ ତାଙ୍କୁ ଦେଖେଇ ନଥାନ୍ତି ମୋ ଚାଲାକାମି? ପିଲା ଅଛନ୍ତି, ଇନଷ୍ଟିକ୍ଟ କରିବେ। ପୁଅମାନଙ୍କୁ ତ ବାପା ମାଆଙ୍କୁ ବାଡ଼େଇ ଦେ, ଇଜ୍ଜତ କରିବେ, ବାପା ମା ଗାଁରେ ପଳାଉଛନ୍ତି, ଆମେ ଚାଲ ବୁଲିକି ଆସିବା। ମୁଁ ସେମିତିଆ କରିପାରିଲିନି ଆଜ୍ଞା, ମୁଁ ତ ହେଇପାରିଲିନି, ମୁଁ କ'ଣ କରିବି? ଏଇ ଯେଉଁ ତିନିଟା ୱାର୍ଡ଼ରୁ ମୋର ମନେ ପଡ଼ିଲା, ମୁଁ କହିବା ପାଇଁକି ଚାହିଁଲି। ଧୋକା, ଧକ୍କା, ଧିକ୍କାର ସବୁବେଳେ ନିଜ ଲୋକମାନଙ୍କ ଠାରୁ ଫ୍ରିରେ ପୁରା ମିଳିବ। ଆପଣ ଚାହିଁଲେ ନେବାକୁ ନେଇପାରିବେ, ଆପଣ ନ ଚାହିଁଲେ ବି ଆପଣଙ୍କୁ ବାଧ୍ୟ କରିକି ଦିଆ ହେଇଯିବ। କାରଣ ସେଇଟା ଆଜିକା ସମାଜର ଉପାଧି କି ଧୋକା, ଧିକ୍କାର ଆଉ ଧୋକା, ଧିକ୍କାର ଆଉ ଧକ୍କା, ଏଇ ତିନିଟା ହିଁ ଆଜିକା ସମାଜର ନିୟମ କି ଏଇ ସବୁ ଜିନିଷ କେବଳ ସମାଜ ଆମକୁ ଦେଇପାରିବ। ତା ଛଡ଼ା ଆମେ ବିମାର ହେଲେ ଆମକୁ ଦେଇପାରିବନି, ଆମର ଖରାପ ସମୟ ଆସିଲେ ଦେଇପାରିବନି, ଆମ ଭଲ ସମୟରେ ସମାଜ ଖୁସି ହେଇପାରିବନି, ଆମ ଦୁଃଖ ସମୟରେ ସମାଜ ହସିବ। ଆମର ଯେତେବେଳେ କିଛିଟା ମାନେ ଆମକୁ ଯେତେବେଳେ ଦରକାର ପଡ଼ୁଥିବ, ସେଇ ଦରକାର ଜିନିଷଟା ହିଁ ଆମ ପାଖରୁ ସମାଜ ଛଡ଼େଇ ନେବ। କେବଳ ଧୋକା, ଧକ୍କା ଆଉ ଧିକ୍କାର ସମାଜ ହିଁ ଦେଇପାରିବ। ଯଦି ଏଇଭଳିଆ ସମାଜରେ ଭଦ୍ର ହେଇକି ବଞ୍ଚିକି ରହିବାକୁ ଚାହୁଁଛନ୍ତି, ଯିଏ ବି ବଞ୍ଚିକି ରହିପାରିବେ। କାରଣ ମୋତେ ଭଦ୍ର ସମାଜରେ ଧୋକା, ଧକ୍କା, ଧିକ୍କାର ଖାଇବାର ନାହିଁ କାହାଠାରୁ। ମୋତେ ମୋ ଲାଇଫ୍ ସଜାଡ଼ିବାର ଅଛି, ମୋତେ ମୋ ଲାଇଫ୍ ବଞ୍ଚିବାର ଅଛି। ଯିଏ ଯାହା କହିଲେ ବି ମୋର କିଛି ବି ଅସୁବିଧା ହୁଏନି କି ଆଗକୁ ବି ହେବନି। ଏଇ ତିନିଟା ଜିନିଷ ଯେତେବେଳେ ଲାଇଫ୍ରେ ବୁଝିଯିବେ, ଲାଇଫ୍ଟା ବଢ଼ିଆ ହେଇଯିବ, ସ୍ମୁଥଲି ଚାଲିବ, ଯେମିତି ମୋର ଚାଲିଛି ଆଉ ଲୋକଙ୍କର ଜଳୁଛି।